ରଙ୍ଗ ଏ ରଙ୍ଗ ଦେଖିବୁ ତୋର କ'ଣ ଜିନିଷ ଆସିଛି। ହଁ ବାପା ଯାଉଛି ଯାଉଛି। ମଙ୍ଗୁ ଏ ମଙ୍ଗୁ କୁଆଡ଼େ ଗଲୁ ମ? କ'ଣ ହେଲା କିଲୋ ରଙ୍ଗ? ଏଡ଼େ ବଡ଼ ପାଟିରେ କିଆଁ ଚିଲେଇଛୁ? କୋଉଠି ନିଆଁ ଲାଗିଗଲା ନା କ'ଣ? ଆରେ ନିଆଁ ଲାଗିଲା କ'ଣ ମ? ମୁଁ ଏବେ ନିଆଁ ଲଗେଇବି। ହଁ କୋଉଠି? ଆରେ କଥା କ'ଣ କି ମୁଁ ଗୋଟେ କିଚେନ୍ ସେଟ୍ ଆମାଜନରୁ ମଗେଇଥିଲି ତ ସେଇଟା ଆଜି ଆସିଲା। ସେଇଥିରେ ରୋଷେଇ କରିକି ତତେ ଖାଇବାକୁ ଦେବି ଯେ ତୁ ବସି ଗେମ୍ଫା ମାରିବୁ ଆଉ। ଆଲୋ ରଙ୍ଗ, ତୁ କେତେବେଳେ ପୁଣି ଚିକେନ୍ ସେଟ୍ ମଗେଇଦେଲୁ? ଆରେ ବୋକା, ଚିକେନ୍ ସେଟ୍ ନୁହେଁ ରେ, କିଚେନ୍ ସେଟ୍। ହଁ ହଉ ମ, ସେଇ କିଚେନ୍ ସେଟ୍। ହଁ ହଉ ଆସିଲୁ ଯିବା। ଗଲେ ପୁଣି ରୋଷେଇ କରିକି ଦେଲେ ତୁ ଖାଇବୁ ନା ନାଇଁ? ହଁ ହଉ ଲୋ ରଙ୍ଗ, ଯା ଯିବା।